8 ତାରିଖ ଦିନ କେନ୍ଦୁଝରରୁ ଭାଟୁଆ ବାହାଘର ଯାଉଥିବା ବେଳେ ଭୋଜି ଖାଇ ଫେରିବା ସମୟରେ ରାଇସୱା ଛକ ନିକଟରେ ଏକ ବାଇକ୍ ସ୍କୁଟି ନମ୍ବର OD09589933କୁ ଧକ୍କା ଦେବା ଫଳରେ ଏକ ଯୋଡ଼ାର ମାଲବାହୀ ଟ୍ରକ୍ରେ ପିଟି ହୋଇଥିଲେ, ଫଳରେ ସେମାନେ ଦୁଇଜଣ ତଳେ ପଡ଼ିଥିବାର ଦେଖି 108 ଆମ୍ବୁଲାନ୍ସକୁ ଫୋନ୍ କରି ଡାକିଥିଲେ। ଆମ୍ବୁଲାନ୍ସ ଆସି କେନ୍ଦୁଝର ବଡ଼ ମେଡିକାଲରେ ପହଞ୍ଚାଇଥିଲେ। ଅଜୟ ନାୟକଙ୍କ ଅବସ୍ଥା ଗୁରୁତର ଥିବାରୁ ତୁରନ୍ତ କଟକ ବଡ଼ ମେଡିକାଲକୁ ପଠାଯାଇଥିଲା। ପ୍ରତାପ ନାୟକଙ୍କୁ କେନ୍ଦୁଝର ମେଡିକାଲରେ ରଖାଯାଇଥିଲା। ଅଜୟ ନାୟକଙ୍କୁ କଟକ ନେବା ସମୟରେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା, ଫଳରେ ବାଟରୁ କେନ୍ଦୁଝରକୁ 108 ଆମ୍ବୁଲାନ୍ସ ଫେରାଇ ଆଣିଥିଲା। ବାହାଘରିଆ ଭୋଜି ଖାଇ ଫେରୁଥିବା ସମୟରେ ରାଇସୁଆଁ ଆଗକୁ ସେ ପେଟ୍ରୋଲ ପମ୍ପ ନିକଟରେ ସେପଟୁ ଯୋଡ଼ାରୁ ଗୋଟେ ଟ୍ରକ୍ ଆସୁଥିଲା, ସେ ସଡନ୍ ବ୍ରେକ୍ ମାରିଦେବାରୁ ଏମାନେ ପଛରେ ବାଡ଼େଇ ହେଇଗଲେ। ସେଠୁ ଅଜୟ ନାୟକକୁ ନେବା ସମୟରେ କଟକ ରାସ୍ତାରେ ତାର ମୃତ ହେଇଗଲା। ପୁଣି ଆଉଥରେ ସେମାନେ କେନ୍ଦୁଝର ହସ୍ପିଟାଲ ଆଣି ବର୍ତ୍ତମାନ ତାର ପୋଷ୍ଟମର୍ଟମ ସରିବା ପରେ ଆମକୁ ଶବ ହ୍ୟାଣ୍ଡଓଭର କଲେ। ବର୍ତ୍ତମାନ ତାକୁ ଶବ ସଂସ୍କାର ପାଇଁ ଶବ ବିଚ୍ଛେଦ ପାଇଁ ନିଆଗଲା। ଆଉ ତା ସାଙ୍ଗରେ ଯେଉଁ ଥିଲା ପ୍ରତାପ ନାୟକ, ତାକୁ କେନ୍ଦୁଝର ହସ୍ପିଟାଲରୁ କଟକ ରେଫର କରାଯାଇଛି, ତାକୁ କଟକ ନେଇକି ଆମ୍ବୁଲାନ୍ସରେ ଯାଇଛି। ରାଇସୱା ସଦର ଥାନାରେ ଏକ ଲିଖିତ ଦେଇଥିଲେ ଏବଂ ଆଜି ବୁଧବାର ସକାଳେ ବ୍ୟବଚ୍ଛେଦ କରି ତାଙ୍କ ଘର ଲୋକଙ୍କୁ ହସ୍ତାନ୍ତର କରିଥିଲେ। କେନ୍ଦୁଝରରୁ ଜୟଗୋପାଳ ସିଂଙ୍କ ରିପୋର୍ଟ, ଡୁମାନି ଟିଭି। ଆମ ଡୁମାନି ଟିଭି ଚ୍ୟାନେଲକୁ ଲାଇକ୍ କରନ୍ତୁ, ଶେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।